if you can be right. ଏଠି ଝିଅ ଦେଖ ତା ବୟଫ୍ରେଣ୍ଡ ସହିତ କଥା ହେଉଛି କେଉଁ ଦିନ ଯିବା କ'ଣ କରିବା କିନ୍ତୁ ତା ପୂର୍ବ ବିଏ ପାସିକି ମାନେ ତାବଲା ବଜେଇ ଦେଲା ଭଳି ବିଚାରା ବାଜେଇ ଦେଇକିନା ପଳାଉଛି ଦେଖିଲ କ'ଣ କହିବ ଆଉ ପିଲାକୁ କହୁନ I'll be fucked up if you can be right. ଏପରି ନିର୍ଲଜ ପିଲାକୁ ମୁଁ କହିବି କୁକୁର ଭୁକୁଛି ଦାଣ୍ଡରେ ଟୋକା ହାଟ ମାରିଦେଇ ଚାଲିଗଲା ନକି ଗାଣ୍ଡିରେ ये बहन जो सारे मिलके हमको पागल बना रहे हैं मादर चौथ के बच्चे। ଏଠି ପୂର୍ବ ବୟଫ୍ରେଣ୍ଡକୁ ଦେଖିଲ କେମିତି ନିର୍ଲଜ ନା ପିଚାରେ ତାବଲା ବଜେଇଲା ଭଳି ବଜେଇକି ପଳାଉଛି ଏଥିରେ ସେ ଝିଅଟାର ମାନେ ମନର କେମିତି କ'ଣ ବିତିଥିବ